ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଥିବା ତାଳସାରି ବେଳାଭୂମିରୁ ବହୁଚର୍ଚ୍ଚିତ ଛାତ୍ରଛାତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ନେଇ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ଉପରେ ଚାପ ପକାଇଥିବା ବେଳେ ଗତକାଲି ହାଇଦ୍ରାବାଦରୁ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ମେରାଇନ୍ ପୁଲିସ। ଗିରଫ ହୋଇଥିବା କଥା ମେରାଇନ୍ ଥାନା ଆଇଆଇସି ଶୀତଲ ମାଝି ସୂଚନା ଦେଇଥିଲା ବେଳେ ସଠିକ୍ ତଥ୍ୟ ଅଭିଯୁକ୍ତମାନଙ୍କୁ ପଚରା ଉଚରା ପରେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି କହିଛନ୍ତି।